ଗୋଟିଏ ଆଡ଼େ ହକି ଲାଗିର୍ ଚକାଚକ୍ ହେଇଛେ ପୁରା ସହର, ଆର୍ ଗୋଟେ ଆଡ଼େ ଭଙ୍ଗା ମାଇଟ୍ ଘରେ କଟୁଛେ ଖେଳାଳିଙ୍କର ଜୀବନ। ଗର୍ବ ଗୌରବ ଆନୁଥିବାର ଖେଳାଳିଙ୍କୁ ରାଜ୍ୟ ସରକାରଙ୍କ ମଜାକ ଉଡ଼ଉଛନ୍। ଇସବୁ ଦେଖିଲେ ହିଁ ଜଣାପଡ଼ୁଛି ଖେଲ ଆର୍ ଖେଳାଳିଙ୍କ ଲାଗି ଥିବା ରାଜ୍ୟ ସରକାରଙ୍କର ମିଛ ଭଲ ପାଇବା। ଦେଖୁନି ରିପୋର୍ଟ। ଗୋଟିଆଡ଼େ ହକି ଲାଗିର୍ ଚକାଚକ୍ ସହର, ଆର୍ ଗୋଟିଆଡ଼େ ଭଙ୍ଗା ମାଇଟ୍ ଘରେ କଟୁଛେ ଖେଳାଳିଙ୍କର ଜୀବନ। ଗର୍ବ ଗୌରବ ଆନୁଥିବାର ଖେଳାଳିଙ୍କୁ ସରକାରଙ୍କର ମଜାକ। ପଦାନେ ପଡ଼ିଲା ଖେଳ ଆର୍ ଖେଳାଳିଙ୍କ ଲାଗିଥିବାର ମିଚ୍ ଭଲ ପାଇବା। ଆପଣ ଦେଖୁଥିବାର ଏ ଘର ହେଉଛେ ଆନ୍ତର୍ଜାତୀୟ ଖେଳାଳି ଇଣ୍ଡିଆନ୍ ହକି ଟିମ୍ ପ୍ଲେୟାର ନୀଲମ ସଞ୍ଜୀବ ଖେସ୍କର। ଆବାସ ଘର ଖଣ୍ଡେ ତ ଛାଡ଼, ସବୁ ସରକାରୀ ଯୋଜନାରୁ ବଞ୍ଚିତ ଇଣ୍ଡିଆନ୍ ହକି ଟିମ୍ ଡିଫେଣ୍ଡର ନୀଲମ ସଞ୍ଜୀବ ଖେସ୍କର ପରିବାର। ବୁଢ଼ା ବୟସରେ ଏବେ ବି ପୂର୍ବପୁରୁଷ ଛାଡ଼ି ଯାଇଥିବା ଜମିନେ ଚାଷ କରିକି ଘର ଚଲାଉଛନ୍ ସଞ୍ଜୀବଙ୍କର ବାପା ବିପିନ ଖେସ୍। ବାପା ବିପିନଙ୍କୁ କାମେ ସାହାଯ୍ୟ କରସନ୍ ମା ଜିରା ଖେସ୍। କୁଆଁରମୁଣ୍ଡା ବ୍ଲକନୁ ମାତ୍ର 12 କିଲୋମିଟର ଦୂର କାଦବାହାଲ ପଞ୍ଚାୟତର ସାନ୍ନାଟୋଲା ଗାଁରେ ଝାଇଟ ମାଇଟ କୁଡ଼ିଆ ଘରଟେ କରିକି ନିଜର ଜୀବନ କାଟୁଛନ୍ ନୀଲମ ସଞ୍ଜୀବ ଖେସ୍କର ପରିବାର। ତାପରେ ତ କ'ଣ ଗରିବ ପହିଲେ ତ ଆଜ୍ଞା କଥା ସରେ ଆଜ୍ଞା, ସେ ଦିନ ମରଜି କରି ମୁଇଁ କୂଅ ବାଡ଼ି ଅଛି ସେଠି ଚାଷବାସ ପନିପରିବା କରି ଦୁଇ ପଇସା ପଇସା ରହିଛି କରି ସେ ପିଲାମାନଙ୍କୁ ପଢ଼େଇ କରି ମୁଁ ଆଗକୁ ବଢ଼େଇଛି। ମୋର ତ କ'ଣ କହିବି, 4 ଜଣ ପୁଅ ଝିଅ ଅଛନ୍ତି, 2 ଜଣ ବଡ଼ ଝିଅ ଥିଲେ ସେମାନଙ୍କୁ ବିବାହ କରିଦେଲେ, ଆଉ 2 ଜଣ ପୁଅ ଅଛି, ଆଉ ଦୁଇ ବୁଢ଼ା ବୁଢ଼ୀ ଅଛି। ହଁ ଚାଚା, ସେଇ ବାଡ଼ି ଜମିରେ ସେଇ କାମ କରେ, ଆଉ କ'ଣ ହଁ ଚାଷ କରେ। ହଁ ଗାଁ ମେ ଖେଳା ରହିବେ ଟାଗେ ତ କାହା ଭେଟବେ, ହକି ଠେଙ୍ଗାକେ ତ ନି ରାହାତ ରହେ, ବାଁସ ମାନକେ କାଇଟକେ କାଇଟ କାଇଟକେ ହେଁ ଖେଳାତ ରହେ, ଆରୁ କା କାହେ ନେୱାକେ କେହେଁ ଗୋଲ ବାନେ ବାନେ ଖେଳାତ ରହେ। ଆଗେ ତ ନି ରହେ, ତାବେ ଛୋଟ ରହେ ସେ ବେଳା, ବୋଲେ ଖେଳାତ ରହେ ବଢ଼ିଆ ସେ ଖେଳାଏ, ଆଉ ସ୍କୁଲ ଯାତ ରହେ, ଆଉ ବଢ଼ିଆ ସେ ପଢ଼ଲାଏ ଶିଖିଲାଏ। ଯେନ୍ କଷ୍ଟ ଲାଗ ଲାଗ ଯେନ୍ ବେଟା କା କରବେ, ଉବେର ତ ହେ ବାରି ମେ ହେ ଶାଗ ମାନେ କରାତ ରହେ, ହେ ବେଚ ବେଚ ବୁଚା କରେ ପଇସା 1-2 ପଇସା କହିକି ହେ ପଢ଼ୁଆଲି, ମୋର ଯେନ୍ କଷ୍ଟ ସେ ହେ ପଢ଼ୁଆଲି ପାହେ, ଲେକିନ୍ କା କରେ ଭଗବାନ କର ଦବା ସେ ଖାନ ବଢ଼ିଆ ସେ ପଢ଼ଲାକ। ଆଉ ଏଖାନ ପୁଅ ନିଜର ଜନମ ମାଇଟ ଲାଗି ବିଶ୍ୱକପ୍ ମ୍ୟାଚ୍ ଖେଳବା, ପୁଅକେ ଖେଳବା ସମୟ ନେଇ ଦେଖବା ଲାଗି ମା ବାପାର ବହୁତ ଇଚ୍ଛା, ହେଲେ କରବେ କାଣା। ଟିକେଟ ଖଣ୍ଡେ ଲାଗି ରାଉରକେଲା ଯାଇକିନା ନିରାଶ ହେଇକିନା ଫେରି ଆଇଛନ୍ ବାପା ବିପିନ। ପୁଅକେ ଛୋଟ ବେଳେ ହକି ଷ୍ଟିକ୍ କିଣିଦେବାକେ ବିପିନଙ୍କର ପାଖେ ଟଙ୍କା ନେଇଥାଇ, ସେଥିଲାଗି ବଙ୍କୁଲି ବାଡ଼ି ଆର୍ ଜଙ୍ଗଲି ଫଳକେ ହକି ବଲ୍ କରିକିନା ନୀଲମଙ୍କର ମୂଲ ହେଇଥିଲା ହକି ଖେଲ। ଏବେ ନୀଲମଙ୍କର ଖେଲ ଦେଖିକିନା ଗାଁର ପିଲାମାନେ ବି ହକି ଖେଳିକି ନୀଲମଙ୍କର ବାଗିର ଦେଶର ଆର୍ ରାଇଜର ନାଁ କରବାକେ ଲକ୍ଷ୍ୟ ରଖିଛନ୍। କାମ ହେଲେ କରସୁ, ଛୁଟି ଟାଇମ୍ରେ ହକି ହେଲେ ଖେଳସୁ, ଆଉ ଘରର କାମ ହେଲେ କରସୁ। ଖେଳନ୍ତି ବହୁତ ଭଲ, ତା ଠାରୁ ଦେଖି ଦେଖିକିନା ଆମେ ହେଲେ ଖେଳିବାକୁ ଶିଖୁଛୁ। ବହୁତ ଭଲ ଖେଳନ୍ତି। ଏବେ କୋଉଠି ଖେଳୁଛନ୍ତି? ରାଉରକେଲାରେ। ଇଣ୍ଡିଆ ଟିମ୍ରେ ଖେଳିବେ ନା? ହଁ। ତ କେମିତି ଖେଳନ୍ତି ସେ? ବହୁତ ଭଲ ଖେଳନ୍ତି। ତାଙ୍କଠୁ କ'ଣ ଶିଖୁଛ ତମେ? ତାଙ୍କ ଖେଳ ଦେଖିଛ? ହଁ। ଶିଖୁଛ କ'ଣ ତାଙ୍କଠୁ ଶିଖୁଛ କିଛି? ହଁ। କ'ଣ ଶିଖୁଛ, ଭଲ କେମିତି ଖେଳିବ? ହଁ, ଇଣ୍ଡିଆରେ ଆମେ ଖେଳିବା। ଇଣ୍ଡିଆରେ ଖେଳିବା? ହଁ, ହକି ଇଣ୍ଡିଆରେ ଖେଳିବା ଆମେ। ସମସ୍ତଙ୍କର ଇଣ୍ଡିଆରେ ଖେଳିବାର ଇଚ୍ଛା ନାହିଁ? ହଁ। ନୀଲମ ସଞ୍ଜୀବ ଖେସ୍କୁ ଦେଖିକିନା ବହୁତ ଛୁଆ ତାଙ୍କର ବାଗିର ହେବାକେ ଲକ୍ଷ୍ୟ ରଖିଛନ୍। ହେଲେ ସଞ୍ଜୀବଙ୍କର ପରିବାରର ଅବସ୍ଥା ତ ଆପଣମାନେ ନିଜେ ଦେଖିଲେ, ଏଇଟା ହେଉଛି ଜଣେ ଅନ୍ତର୍ଜାତୀୟ ଖେଳାଳିଙ୍କର ପରିବାରର ଅବସ୍ଥା। ଘର ଦ୍ୱାର ତ ଛାଡ଼, ପୁଅର ଖେଳିବା ଲାଗି ସରକାର ଟିକେଟ ଖଣ୍ଡେ ବି ଯୋଗାଇ ନେଇଦେଲେ। ଏସବୁ ଦେଖିଲେ ହିଁ ଜଣାପଡ଼ୁଛି ଆମର ରାଜ୍ୟ ସରକାର କେତେ ଖେଲ ଆର୍ ଖେଳାଳିଙ୍କୁ ଭଲ ପାଉଛନ୍। ସୁନ୍ଦରଗଡ଼ରୁ କ୍ୟାମେରାମ୍ୟାନ୍ ରବି ଦାସଙ୍କ ସାଙ୍ଗେ ଅମିୟ ରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।